ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ। ହନୁମାନଙ୍କର ଜୀବିତ ଥିବାର ଏହି ପ୍ରମାଣ ଦେଖି ଆପଣଙ୍କ ହୋସ୍ ଉଡ଼ିଯିବ। ଜୟ ଶ୍ରୀରାମ ବନ୍ଧୁଗଣ। ରାମାୟଣରେ ଏହା ଲେଖା ଅଛି, ମାତା ସୀତା ହନୁମାନଙ୍କୁ ଜୀବିତ ରହିବା ପାଇଁ ଅମର ବର ପ୍ରଦାନ କରିଥିଲେ ଏବଂ ତାଙ୍କୁ ଆଉ ଏକ ବର ବି ଦେଇଥିଲେ, ସେ ଏକ ସମୟରେ ଅନେକ ଜାଗାରେ ରହିପାରିବେ। ଆମେ ଏକଥାକୁ ମାନିଥାଉ, ପୃଥିବୀରେ ଯେଉଁଠି ରାମ ନାମ ଉଚ୍ଚାରଣ ହୁଏ, ସେଠି ବୀର ହନୁମାନ ପହଞ୍ଚି ଯାଆନ୍ତି। ବେଶ ବଦଳାଇ ପହଞ୍ଚନ୍ତି, କିନ୍ତୁ ପହଞ୍ଚି ଯାଇଥାନ୍ତି। ଆଜି ଆମେ ଏମିତି କିଛି ପ୍ରମାଣ ନେଇ ଆସିଛୁ, ଏହା 100% ପ୍ରମାଣିତ ହୋଇଯିବ, ହନୁମାନ ଜୀବିତ ଅଛନ୍ତି, ପୃଥିବୀରେ କେଉଁଠି ନା କେଉଁଠି ବିଚରଣ କରୁଛନ୍ତି। ଆପଣଙ୍କ ଚ୍ୟାନେଲ ପୌରାଣିକ କଥାକୁ ସ୍ୱାଗତ। ଏହା ସହିତ ଆମେ ହନୁମାନ ମାଙ୍କଡ଼ ନୁହନ୍ତି ବୋଲି ପ୍ରମାଣ କରିବୁ। ସଠିକ୍ ଜ୍ଞାନର ଅଭାବ ଯୋଗୁଁ ସମସ୍ତେ ଏହାକୁ ମାନି ନେଇଛନ୍ତି। ଏହାକୁ ବଦଳାଇବା ପାଇଁ ହେବ, ସମସ୍ତଙ୍କୁ ଆମ ଧର୍ମର ସଠିକ୍ ଜ୍ଞାନ ଦେବାକୁ ହେବ। ସେଥିପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଆପଣଙ୍କ ପ୍ରଶ୍ନକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ହନୁମାନଙ୍କୁ ବାନର କୁହାଯାଏ। ସର୍ବପ୍ରଥମେ ଏହି କଥାକୁ ଜାଣି ନିଅନ୍ତୁ, ବାନର ମାନେ ମାଙ୍କଡ଼ ନୁହେଁ। ବାନର ଅର୍ଥ ବନରେ ବିଚରଣ କରୁଥିବା ପ୍ରାଣୀ, ମାନେ ଯିଏ ଜଙ୍ଗଲରେ ରୁହେ। ବୈଜ୍ଞାନିକମାନେ ବି ଏହି ପ୍ରଜାତି ଉପରେ ଗବେଷଣା କରୁଛନ୍ତି, ଯେଉଁମାନଙ୍କ ଶାରୀରିକ ଗଠନ ହନୁମାନଙ୍କ ପରି ବା ରାମାୟଣରେ ଦର୍ଶାଯାଇଥିବା ବାନରଙ୍କ ପରି ହୋଇଥାଏ। ବୈଜ୍ଞାନିକମାନଙ୍କ କହିବା ଅନୁସାରେ ଏହି ପ୍ରଜାତିର ପ୍ରାଣୀ ଦକ୍ଷିଣ ଭାରତ ଓ ଶ୍ରୀଲଙ୍କାରେ ଜଙ୍ଗଲରେ ରହୁଥିଲେ। ଏବେ ଏହି ପ୍ରଜାତି ବିଲୁପ୍ତ ହୋଇସାରିଲେଣି। ବାନର କୁଳର ଲୋକମାନଙ୍କ ପାଖରେ ସୁପର ପାୱାର ଥିଲା ଏବଂ ତାଙ୍କ ଶରୀର ପହିଲମାନ ପରି ହୋଇଥାଏ ଏବଂ ହନୁମାନଙ୍କ ଜନ୍ମ ଏହି ବାନର କୁଳରେ ହୋଇଥିଲା। ହଁ, ଆପଣମାନେ ଏକଥା କହିପାରନ୍ତି, ବାନର କୁଳର ଲୋକମାନଙ୍କର ମୁହଁର ଗଠନ ମାଙ୍କଡ଼ ପରି ହୋଇଥାଏ, କିନ୍ତୁ ସେମାନେ ମାଙ୍କଡ଼ ନୁହନ୍ତି। ସେଥିପାଇଁ ଆପଣଙ୍କୁ କିଏ ଯଦି ହନୁମାନଙ୍କୁ ମାଙ୍କଡ଼ ବୋଲି କୁହେ, ଆପଣ ତାଙ୍କୁ ଏହି ଭିଡ଼ିଓଟି ପଠାଇ ଦିଅନ୍ତୁ କିମ୍ବା ଦେଖାଇ ଦିଅନ୍ତୁ। ହଁ, ଏହା ମଜାରେ ହେଇଥାଉ କିମ୍ବା ସେ ଅଜାଣତରେ କହିଥାନ୍ତୁ, ଆପଣଙ୍କୁ ତାଙ୍କର ଜ୍ଞାନକୁ ବଦଳାଇବା ପାଇଁ ହେବ, ତାଙ୍କର ବିଚାରଧାରାକୁ ବଦଳାଇବା ପାଇଁ ହେବ। ମୋ ହିସାବରେ ଆପଣ ଏହି ଭିଡ଼ିଓଟିକୁ ଆପଣଙ୍କ ପରିବାର ଓ ବନ୍ଧୁମାନଙ୍କୁ ପଠାନ୍ତୁ, ଯାହାଦ୍ୱାରା ତାଙ୍କର ଭୁଲ ଧାରଣା ଦୂର ହେବ। ଏବେ ଚାଲନ୍ତୁ ଜାଣିବା ହନୁମାନ ଅମର ଥିବା ପ୍ରମାଣ ବିଷୟରେ। ଏହାକୁ ଧ୍ୟାନ ଦେଇ ଶୁଣନ୍ତୁ। ଶ୍ରୀରାମଙ୍କ ଜନ୍ମ ତ୍ରେତୟା ଯୁଗରେ ହୋଇଥିଲା। ରାମାୟଣ ଏହି ଯୁଗରେ ଘଟିଥିଲା। ହନୁମାନଙ୍କ ଜନ୍ମ ବି ଏହି ଯୁଗରେ ବାନର କୂଳରେ ହୋଇଥିଲା। ରାମାୟଣ ବିଷୟରେ ଆପଣଙ୍କୁ ଅଳ୍ପ କିଛି ଜଣାଥିବ, କେମିତି ରାମ ବାନର ସେନା ସହାୟତାରେ ରାବଣର ବଧ କରିଥିଲେ। ତାପରେ କ'ଣ ହେଲା, କେହି ଜାଣନ୍ତି ନାହିଁ। ଲଙ୍କା ବିଜୟ କରିବା ପରେ ଶ୍ରୀରାମ ଅନେକ ବର୍ଷ ପର୍ଯ୍ୟନ୍ତ ଅଯୋଧ୍ୟାରେ ଶାସନ କରିଥିଲେ। ହନୁମାନଙ୍କର ରାମ ଭକ୍ତି ଦେଖି ସୀତାମାତାଙ୍କୁ ଅମର ବର ପ୍ରଦାନ କରିଥିଲେ। ଧୀରେ ଧୀରେ ତ୍ରେତୟା ଯୁଗର ଅନ୍ତ ଘଟିଲା। ଭଗବାନ ରାମ ବୈକୁଣ୍ଠକୁ ଚାଲି ଆସିଲେ, ମାନେ ଶ୍ରୀରାମ ତାଙ୍କ ଦେହତ୍ୟାଗ କଲେ। ଏହି କଥାକୁ ନେଇ ହନୁମାନ ବହୁତ ଦୁଃଖିତ ଥିଲେ। ସେ ବି ଅଯୋଧ୍ୟା ଛାଡ଼ି ଦକ୍ଷିଣ ଭାରତ ଆଡ଼କୁ ଚାଲିଗଲେ। ସେ ଜଙ୍ଗଲରେ ରହିବା ପାଇଁ ନିଷ୍ପତ୍ତି ନେଲେ। ତାଙ୍କ ଯାତ୍ରା ସମୟରେ ସେ ଏକ କବିଲରେ କିଛି ଦିନ ରହିବା ପାଇଁ ନିଷ୍ପତ୍ତି ନେଲେ। କବିଲର ଅର୍ଥ ଏକ ଆଦିବାସୀ ସମୂହ। ସେହି କବିଲର ଲୋକମାନେ ହନୁମାନଙ୍କର ବହୁତ ସେବା କରିଥିଲେ। ସେମାନଙ୍କ ସେବା ଭକ୍ତିରେ ପ୍ରସନ୍ନ ହୋଇ ହନୁମାନ ସେମାନଙ୍କୁ ଆତ୍ମଜ୍ଞାନ ଦେଇଥିଲେ। ଆତ୍ମଜ୍ଞାନ ସେହି ଜ୍ଞାନ, ଯେଉଁଥିରେ ଆପଣଙ୍କୁ ଆପଣଙ୍କ ଭବିଷ୍ୟତ, ବର୍ତ୍ତମାନ ଓ ଅତୀତ ସବୁ ଜଣାପଡ଼ିଥାଏ। ଏକଥା ବି ଜଣାପଡ଼ିଥାଏ, ଆପଣ ଆଗାମୀ ଜନ୍ମରେ କେଉଁ ଜନ୍ମ ଏବଂ କେଉଁଠି ଜନ୍ମଗ୍ରହଣ କରିବେ, ପୂର୍ବ ଜନ୍ମରେ ଆପଣ କେଉଁଠି ଥିଲେ, ତାହା ବି ଜଣାପଡ଼ିଥାଏ। ସେହି କବିଲର ଲୋକମାନେ ହନୁମାନଙ୍କ ଠାରୁ ଆଗ୍ରହ କରିଥିଲେ, ସେ ସମୟ ସମୟରେ ଆସି ତାଙ୍କ ଆଗାମୀ ପିଢ଼ିକୁ ଆତ୍ମଜ୍ଞାନ ଦେବାକୁ। ହନୁମାନ ସେହି କବିଲର ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତି 41 ବର୍ଷରେ ଥରେ ଆସି ସେମାନଙ୍କୁ ଆତ୍ମଜ୍ଞାନ ଦେବେ। ବହୁତ ସମୟ ପର୍ଯ୍ୟନ୍ତ ଏହି କବିଲର ବିଷୟରେ କାହାକୁ ଜଣା ନଥିଲା। କିନ୍ତୁ କିଛି ବର୍ଷ ପୂର୍ବେ ବିଦେଶର ବୈଜ୍ଞାନିକମାନେ ଏହି କବିଲର ସନ୍ଧାନ ପାଇଥିଲେ। ସେ ଆଦିବାସୀ ସମୂହ କହିବା ଅନୁସାରେ ପ୍ରତି 41 ବର୍ଷରେ ଜଣେ ବାନର ରୂପୀ ମଣିଷ ତାଙ୍କ ପାଖକୁ ଯାଇଥାନ୍ତି। ସେହି କବିଲର ପାଖରେ ସଂସ୍କୃତ ଭାଷାରେ ଲେଖାଥିବା କିଛି ତାମ୍ରପତ୍ର ବି ମିଳିଥିଲା। ପୁରା ଦୁନିଆ ଠାରୁ ବିଚ୍ଛିନ୍ନ ରହିବା ସତ୍ତ୍ୱେ ବି ସେହି ଆଦିବାସୀ ସମୂହମାନଙ୍କର ବୁଦ୍ଧି କୌଣସି ସନ୍ଥଙ୍କ ଠାରୁ କମ୍ ନଥିଲା। ସେହି କବିଲର ଲୋକମାନେ ଏକଥା ବି କୁହନ୍ତି, ହନୁମାନ ତାଙ୍କ ପୂର୍ବପୁରୁଷମାନଙ୍କୁ ଏକ ମନ୍ତ୍ର ଦେଇଥିଲେ। ଏହି ମନ୍ତ୍ରକୁ ଯେବେ ପଢ଼ିବେ, ହନୁମାନ ଆଲୋକ ଠାରୁ ବି ତୀବ୍ର ଗତିରେ ପ୍ରକଟ ହୋଇଯିବେ। ଯଦି ଆପଣ ସେହି ମନ୍ତ୍ର ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟରେ ଲେଖନ୍ତୁ। ଯେତେବେଳେ ଏହା ହଜାର ହଜାର ଲୋକ କମେଣ୍ଟ କରିବେ, ଆମେ ଏହାକୁ କହିବୁ। ସେହି ଭିଡ଼ିଓଟିକୁ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରନ୍ତୁ। ଏହା ତ ଗୋଟିଏ ପ୍ରମାଣ ଥିଲା। ଦ୍ୱିତୀୟ ପ୍ରମାଣ ବି ଦେଖିନିଅନ୍ତୁ। ତ୍ରେତୟା ଯୁଗରେ ହୋଇଥିଲା ରାମାୟଣ, ତାପରେ ଆସିଲା ଦ୍ୱାପର ଯୁଗ। ଏହି ଯୁଗରେ ମହାଭାରତ ହୋଇଥିଲା। ମହାଭାରତ ଗ୍ରନ୍ଥରେ ଉଲ୍ଲେଖ ଅଛି ହନୁମାନ ମହାଭାରତ ସମୟରେ ବି ଥିଲେ। ମହାଭାରତ ଗ୍ରନ୍ଥରେ ଅନେକ ଥର ହନୁମାନଙ୍କ ବିଷୟରେ ଲେଖା ଅଛି। ଦ୍ୱାପର ଯୁଗରେ ଗୋଟିଏ ଥର ହନୁମାନ ଭୀମଙ୍କର ଅହଙ୍କାର ଭାଙ୍ଗିଥିଲେ, ଆଉ ଏକବାର ଅର୍ଜୁନଙ୍କର ଅହଙ୍କାର ଭାଙ୍ଗିଥିଲେ। ମହାଭାରତ ଯୁଦ୍ଧରେ ଶ୍ରୀକୃଷ୍ଣଙ୍କ କହିବା ଅନୁସାରେ ହନୁମାନ ରଥ ଉପରେ ଅପ୍ରତ୍ୟକ୍ଷ ରୂପରେ ବସି ଅର୍ଜୁନଙ୍କର ରକ୍ଷା କରିଥିଲେ। ଯଦି ହନୁମାନ ଅର୍ଜୁନଙ୍କର ରକ୍ଷା କରିନଥାନ୍ତେ, ତେବେ କର୍ଣ୍ଣ ଅର୍ଜୁନଙ୍କର ବଧ କରିଦେଇଥାନ୍ତେ। ଦ୍ୱାପର ଯୁଗର ସମାପ୍ତ ହେବା ପରେ ଆସିଲା କଳିଯୁଗ। ଏହି ଯୁଗରେ ହନୁମାନ ଜୀବିତ ଥିବାର ସ୍ପଷ୍ଟ ପ୍ରମାଣ ମିଳେ। 1600 ମସିହାରେ ତୁଳସୀ ଦାସଙ୍କୁ ହନୁମାନ ସାକ୍ଷାତ ଦର୍ଶନ ଦେଇଥିଲେ। ତାଙ୍କୁ ରାମାୟଣ ଲେଖିବା ପାଇଁ ପ୍ରେରଣା ଦେଇଥିଲେ। ତୁଳସୀ ଦାସ ଜଣେ ଅଜ୍ଞାନ ପୁରୁଷ ଥିଲେ। ସେ କେମିତି ରାମାୟଣ ପରି ମହାନ ଗ୍ରନ୍ଥ ଲେଖିଲେ, ଏହା ଏକ ଚିନ୍ତାର ବିଷୟ। ହନୁମାନ ତାଙ୍କୁ ବି ଦିବ୍ୟଜ୍ଞାନ ପ୍ରଦାନ କରିଥିଲେ, ତେଣୁ ସେ ରାମାୟଣ ପରି ମହାନ ଗ୍ରନ୍ଥ ରଚନା କରିପାରିଥିଲେ। ଏହି ପ୍ରକାର ଅନେକ ସନ୍ଥ ହନୁମାନଙ୍କର ପ୍ରତ୍ୟକ୍ଷ ଦର୍ଶନ କରିଥିବାର କୁହନ୍ତି, ଯେମିତି ସତ୍ୟସାଇ ବାବା, ସ୍ୱାମୀ ରାମଦାସ, ନିମକରୋରୀ ବାବା, ରାଘବେନ୍ଦ୍ର ସ୍ୱାମୀ, ଋଷି ମାଧବାଚାର୍ଯ୍ୟ। ଏହିସବୁ ସନ୍ଥ ବହୁତ ସିଦ୍ଧ ଅଟନ୍ତି। ତାଙ୍କ ଶକ୍ତି ଦେଖି ଦେଶ ବିଦେଶର ଲୋକ ପ୍ରଭାବିତ ହୋଇଛନ୍ତି। ନିମକରୋରୀ ବାବାଙ୍କର ଫଲୋଅରମାନଙ୍କ ମଧ୍ୟରେ ସବୁଠାରୁ ବଡ଼ ନାଁ ଫେସବୁକ୍ ମାଲିକ mark Zuckerberg, Apple CEO Steve job ଅଟନ୍ତି। ଏହା ଥିଲା ଭାରତର କଥା। ଏବେ ଆମେରିକାର କଥା ଶୁଣନ୍ତୁ। ଆମେରିକାର ଲୋକମାନେ ବହୁତ ଥର ବାନର ରୂପୀ ଏକ ବିଶାଳ ଜୀବକୁ ଦେଖିଛନ୍ତି, ଯାହାକୁ ସେମାନେ ବିଗ୍ ଫୁଟ୍ ନାମ ଦେଇଛନ୍ତି। ଆମେରିକାରେ ମାୟା ସଭ୍ୟତା, ଯାହାକି ହଜାର ହଜାର ବର୍ଷର ପୁରୁଣା ଏକ ମଙ୍କି ଗଡ଼ଙ୍କ ଫଟୋକୁ ପୂଜା କରୁଛନ୍ତି। ଏହି ମଙ୍କି ଗଡ଼ ଫଟୋ ଏକଦମ ହନୁମାନଙ୍କ ପରି ଲାଗୁଛି। ଆମ ଦେଶରେ ଆଜି ବି ବଡ଼ ବଡ଼ ପାଦଚିହ୍ନ ଦେଖିବାକୁ ମିଳେ, ଯାହାକି କୌଣସି ମଣିଷର ତ ନୁହେଁ। କ'ଣ ଏହା ହନୁମାନଙ୍କର? ଆପଣ ଆପଣଙ୍କର ମନର କଥାକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଏହି ଭିଡ଼ିଓକୁ ପୁରା ଦେଖିବା ପରେ ଆପଣଙ୍କର ବିଶ୍ୱାସ ହୋଇଥିବ ହନୁମାନ ଆଜି ବି ପୃଥିବୀରେ ଅଛନ୍ତି। ସେଥିପାଇଁ ଏକଥା କୁହାଯାଏ, କଳିଯୁଗରେ ସବୁଠାରୁ ଜଲ୍ଦି ଭକ୍ତଙ୍କ କଥା ଶୁଣିପାରୁଥିବା ଭଗବାନ ହନୁମାନ ଅଟନ୍ତି। ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆପଣଙ୍କର ଗୋଟିଏ ଲାଇକ୍ ଆମ ଭିଡ଼ିଓକୁ ଆମକୁ ଭିଡ଼ିଓ କରିବା ପାଇଁ ପ୍ରେରଣା ଦେଇଥାଏ।